এইটা হ কোন হ হ হ হ হ ভুল হলা হ ঠিক হ ঠিক সেটা কোন রबर ପାଣି ପଡ଼ିଛି ମୂଳା কোন ହାତ ଛଡ଼ା ହାତ ଓ ତାପରେ ଆଉ ଥରେ ଲେଖିବା ଏଠି ଲେଖ ଏଠି ଲେଖୁଛି କ'ଣ ଲେଖିବା ଭାବିବା ଭାବିବା ଗୁଡ୍ ତାପରେ କ'ଣ ଲେଖିବା ଏ ମିଷ୍ଟି ସ୍ପେଲିଂ କଲ ମିଷ୍ଟି ସ୍ପେଲିଂ ମାମା ସ୍ପେଲିଂ ହଁ ଫାର୍ଷ୍ଟ ମିଷ୍ଟି ଡି କ'ଣ ହେଲା ଆଉ ମାମା ଏମ୍ N J U मंजू मिष्टी स्पेलिंग M ହେଇଛି ମିଷ୍ଟି ସ୍ପେଲିଂ ପାଠ ପଢ଼ ଏ ମିଷ୍ଟି ସ୍ପେଲିଂ ଲେଖିଲ M ସିଗ୍ନେଚର ଶୁଣ ମିଷ୍ଟି ସ୍ପେଲିଂ M I A T I